ହେଉଛି ପ୍ରାଚୀନ ସମୟର କଥା। ଜଣେ ଯୋଦ୍ଧା ଧନୁର୍ବିଦ୍ୟାରେ ବହୁତ ପାରଙ୍ଗମ ଥିଲା। ତାପରେ ଧନୁ ଚାଳନା କରିବା ସେହି ରାଜ୍ୟରେ ଆଉ କେହି ନଥିଲେ। ସେହି ରାଜ୍ୟର ରାଜା ତାଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ସମ୍ମାନିତ କରିଥିଲେ ଏବଂ ବହୁତ ପୁରସ୍କାର ମଧ୍ୟ ଦେଇଥିଲେ। ଯୋଦ୍ଧା ଜଣକ ଭାବିଲା, ମୁଁ କେବଳ ଏ ରାଜ୍ୟର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଲେ ଚଳିବ ନାହିଁ, ମୁଁ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାକୁ ଚାହେଁ। ସେ ଏହା ଭାବି ପାଖ ରାଜ୍ୟକୁ ଯାଇ ସେହି ରାଜ୍ୟର ରାଜାଙ୍କୁ କହି ସେ ରାଜ୍ୟରେ ଥିବା ସବୁ ଧନୁର୍ଦ୍ଧରମାନଙ୍କ ସହ ତୀର ଚାଳନା ପ୍ରତିଯୋଗିତା କରି ସେମାନଙ୍କୁ ହରାଇ ଦେଉଥିଲା ଏବଂ ସେମାନଙ୍କର ଅପମାନିତ କରୁଥିଲା। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯାଇ ଯୋଦ୍ଧାମାନଙ୍କୁ ହରାଇବା ପରେ ତାର ଗର୍ବ ବଢ଼ିଗଲା ଏବଂ ସେ ଭାବିନେଲା ସେ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଥରେ ଏମିତି ସେ ଯାଇ ଏକ ରାଜ୍ୟରେ ପହଞ୍ଚିଲା। ସେଠାରେ ଜଣେ ଜୈନ ମାଷ୍ଟର ତାଙ୍କ ଆଶ୍ରମ ତିଆରି କରି ତାଙ୍କ ଶିଷ୍ୟମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ଜୈନ ମାଷ୍ଟର ଜଣକ ହେଉଛନ୍ତି ଜଣେ ପ୍ରଖ୍ୟାତ ଧନୁର୍ଦ୍ଧର। ଯୋଦ୍ଧା ଜଣକ ଯେମିତି ଜାଣିଲା ଜୈନ ମାଷ୍ଟର ଜଣେ ପ୍ରଖ୍ୟାତ ଧନୁର୍ଦ୍ଧର, ସେ ସିଧା ଆଶ୍ରମକୁ ଯାଇ ଜୈନ ମାଷ୍ଟରଙ୍କୁ ତୀର ଚାଳନା ପ୍ରତିଯୋଗିତା କରିବା ପାଇଁ ଆହ୍ୱାନ ଦେଲା। ଜୈନ ମାଷ୍ଟର ଜଣକ ମଧ୍ୟ ଯୋଦ୍ଧାଙ୍କ କଥାରେ ରାଜି ହେଲେ ଏବଂ ଯୋଦ୍ଧାଙ୍କୁ ନେଇ ଜଙ୍ଗଲ ଉପରକୁ ଗଲେ ଏବଂ ସେ ଜଙ୍ଗଲ ଉପରେ ଗୋଟିଏ ବଡ଼ ଘାଇ ଥିଲା ଏବଂ ସେହି ଘାଇ ମୁଣ୍ଡରେ ଗୋଟିଏ ଛୋଟ ପଥର ଖଣ୍ଡ ଥିଲା ଯେଉଁଠାରେ କି କେବଳ ଗୋଟିଏ ଗୋଡ଼ ହିଁ ରଖିହେବ। ଜୈନ ମାଷ୍ଟର ପ୍ରଥମେ ଯାଇ ସେହି ପଥର ଖଣ୍ଡରେ ଠିଆ ହୋଇ ବା ସେହି ପଥର ଖଣ୍ଡରେ ଗୋଟିଏ ଗୋଡ଼ରେ ଠିଆ ହୋଇ ତୀର ଚାଳନା କଲେ ଏବଂ ତୀର ଯାଇ ଗୋଟିଏ ଗଛରେ ଲକ୍ଷ୍ୟ ଭେଦ କଲା ଏବଂ ସେ ପୁଣି ଫେରି ଆସିଲେ। ତାପରେ କହିଲେ, ଯୋଦ୍ଧା ଏବେ ତୁମେ ଯାଇ ସେହି ପଥର ଉପରେ ଠିଆ ହୋଇ ତୀର ଚାଳନା କରି ସେ ଗଛକୁ ଲକ୍ଷ୍ୟ ଭେଦ କର। ଯୋଦ୍ଧାଟି ଡରୁଥିଲା କାଳେ ତା ଗୋଡ଼ ଖସି ସେ ଘାଇରେ ପଡ଼ିଯିବ, ସେଥିପାଇଁ ସେ କଷ୍ଟେ ମଷ୍ଟେ ପଥର ପାଖକୁ ଯାଇ ଗୋଟିଏ ଗୋଡ଼ରେ ଠିଆ ହୋଇ ସେ ଲକ୍ଷ୍ୟ ଭେଦ କଲା। କିନ୍ତୁ ତା ସ୍ୱର ଯାଇ ଗଛରେ ନ ବାଜି ପଥରରେ ବାଜିଲା। ତାପରେ ସେ ଯଥାଶୀଘ୍ର ପଛକୁ ଫେରି ଆସିଲା। ସେ ଭାବୁଥିଲା ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, କିନ୍ତୁ ଏଥର ତା ଗର୍ବ ଚୁର୍ମାର ହୋଇଯାଇଥିଲା। ଏହା ଦେଖି ଜୈନ ମାଷ୍ଟର ଜଣକ କହିଲେ, ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ନିଜକୁ ଭାବିବା ଠିକ୍ ନୁହେଁ, କାହିଁକି ନା କୌଣସି ପରିସ୍ଥିତିରେ ତୁମକୁ ମଧ୍ୟ ହରାଇବାର ତାକତ କିଏ ନା କିଏ ନିଶ୍ଚୟ ରଖିଥିବ। ତୁମେ କେବେ ଭାବିବ ନାହିଁ ଏ କାମକୁ କେବଳ ମୁଁ ହିଁ କରିପାରିବି ବୋଲି, ତୁମେ ସବୁବେଳେ ଭାବିବ ଏ କାମକୁ ମୁଁ ମଧ୍ୟ କରିପାରିବି ବୋଲି। ସେଥିପାଇଁ ଆମେ ମଧ୍ୟ ନିଜକୁ ସର୍ବଶ୍ରେଷ୍ଠ ନ ଭାବି ଅଧିକରୁ ଅଧିକ ଶିଖିବାକୁ ଚେଷ୍ଟା କରିବା, କାହିଁକି ନା ଶିକ୍ଷାର ପରିସମାପ୍ତି ହିଁ ନାହିଁ। ଯେତେ ଶିଖୁଥିବା ସେତେ ନୂଆ ନୂଆ ଜିନିଷ ଜାଣୁଥିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ହିଁ ପଡ଼ିଥାଏ।